ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ଟିକେ ଚୁନା ମାଛର ପତ୍ରପୋଡ଼ା ଆମେ କରିବା। ତ ଚୁନା ମାଛ ପତ୍ରପୋଡ଼ା ଦେଖନ୍ତୁ ପ୍ରୋସେସ୍ଟା କେମିତି ହେଉଛି। ଆଗେ ଚୁନା ମାଛକୁ ପୁରା ଲୁଣ ଲଙ୍କା ହଳଦୀ ସବୁ ଦେଇକି ତାକୁ ମ୍ୟାରିନେଟ୍ କରିଦେଲୁ। ତାପରେ ଦେଖନ୍ତୁ ଚୁନା ମାଛକୁ ଏବେ ଆମେ ଟିକେ ଫ୍ରାଏ କରିକି ଭାଜି ନେବା ପୁରା ଭଲସେ। ଦେଖନ୍ତୁ ଭଜା ଚାଲିଛି ଏବେ, କେମିତି ପୁରା ଭାଜି ନେବା ଭଲସେ, ଟିକେ ହାଲକା ନା ଡିପ୍ ଫ୍ରାଏ କରିବାନି, ଟିକେ ହାଲକା ଫ୍ରାଏ କରିନେବା, ଭାଜି ନେବା ଚୁନା ମାଛକୁ ଭଲସେ। ଚୁନା ମାଛ ଭାଜି ହେଇ ଆସିଲା ପରେ ତାପରେ ଆମେ ସୋରିଷ ମସଲାଟାକୁ ରେଡ଼ି କରିବା। ତାପରେ ଦେଖନ୍ତୁ ଆମେ ସୋରିଷ ମସଲାଟା ରେଡ଼ି କରିନେଇଛୁ। ସୋରିଷ ମସଲା ରେଡ଼ି କରିନେଇକି ସୋରିଷ ମସଲାରେ ଆମର ପିଆଜ ଟମାଟୋ ଗୋଟେ, ସୋରିଷ ଜିରା ଫିରା ଦେଇକି ଲଙ୍କା ଫଙ୍କା ଦେଇକି ଧନିଆ ପତ୍ର ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇକି ତାକୁ ମାଛକୁ ଟିକେ ହାଲକା ଫ୍ରାଏ କରିଦେବା। ହାଲକା ଫ୍ରାଏ କରିଦେଇ ସାରିଲା ପରେ ତାପରେ ଆମେ କଦଳୀ ପତ୍ର ଆଣିକି ତାକୁ ଧୁଆଧୁଇ କରିକି ତାକୁ କଦଳୀ ପତ୍ରରେ ଦେଇକି ତାକୁ ତାୱାରେ ଫ୍ରାଏ କରିନେବା। ଦେଖିବେ ଆପଣ କେମିତି ହେଉଛି ଆମର ମାଛ ପତ୍ରପୋଡ଼ା। ଦେଖନ୍ତୁ ଏବେ ଆମେ ରେଡ଼ି କରିବା। ତାପରେ କେମିତି ତା କଦଳୀ ପତ୍ର ଆଣିକି ତାକୁ ମାଛଟାକୁ ତା ଦେହରେ ଦେଇକି ବାନ୍ଧିବା ଲାଗି ସାଙ୍ଗମାନେ କିଛି ପାଇଲିନି ସୂତା ଫୁତା, ତ ଆମର ଯେଉଁ ଧୋଇଦେଲି ଗୋଟେ କୁଟାକୁ, ସେଇଥିରେ ମୁଁ ରାପ୍ କରିଦେଲି, ବାନ୍ଧିଦେଲି କଦଳୀ ପତ୍ରଟାକୁ। ତ ଦେଶୀ ଜିନିଷ ଟିକେ କୁଟା ଫୁଟାରେ ବାନ୍ଧିଦେଲେ ସେ ଟିକେ କିଛି ସମୟ ଷ୍ଟ୍ରଙ୍ଗ ହେଇକି ରହିଯିବ। ହେଲେ ପୋଡ଼ିଗଲେ ବି ଜଣା ପଡ଼ିଯିବ, ପୋଡ଼ି ଆସିଲେ ଜଣା ପଡ଼ିବ। ସୂତାରେ ହେଲେ ଏତେ ଜଲ୍ଦି ଜଣା ପଡ଼ିବନି, ତ ସେଥିପାଇଁ ମୁଁ ତାକୁ କୁଟାରେ ଟିକେ ଦେଇକି ରାପ୍ କରିଦେଲି। ଦେଖନ୍ତୁ କେମିତି ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ ଆଉ ଗୋଟେ ସାଇଡ଼୍କୁ ଆମେ ଫ୍ରାଏ କରିବା। ଦେଖନ୍ତୁ କେମିତି ଫ୍ରାଏ ହେଉଛି ଏଇଟା। ତାପରେ ଆପଣ ଦେଖିବେ, ମୁଁ ଖୋଲିବି କେମିତି ହେଇଥିବ ଭିତର ଟେକ୍ସଚର୍ଟା ମାଛର। ମାଛ ପତ୍ର ପୁରା ଏବେ ରେଡ଼ି ହେଇଗଲା, ପୁରା ସେନ୍ତା ତ ମାଛର ଆଉ। ଦେଖନ୍ତୁ କେମିତି, ତାପରେ ତ ହେଲେ ଖାଇବେ, ଟେଷ୍ଟ ପୁରା ଜବରଦସ୍ତ ଥିଲା। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ପୁରା କେମିତି ହେଇଥିଲା ଟେକ୍ସଚର୍ଟା ପୁରା ମାଛର। ଦେଖନ୍ତୁ ସାଙ୍ଗମାନେ, ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ମୋ ଚ୍ୟାନେଲ୍କୁ। ନିଶ୍ଚୟ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ, ଏମିତି ଆଗକୁ ବହୁତ ଭିଡ଼ିଓ ଆସିବ। ଧନ୍ୟବାଦ।